ରାସ୍ତା ଦେଇକି ଏପଟୁ ଦେଇକି ଆସିଛୁ। ତ ଏମିତି ଅଛି ସବୁ ଜଙ୍ଗଲଟା। ତ ଜଙ୍ଗଲରେ ଆପଣମାନେ ଜାଣିଥିବେ ତ ଝୁଣା ମିଳେ, ଯେଉଁକି ଆମେ ସନ୍ଧ୍ୟାବେଳେ ୟୁଜ୍ କରୁ ସମସ୍ତେ ଘର ମାନଙ୍କରେ। ତ ଠାକୁର ପୂଜାରେ ଯେଉଁ ଲାଗେ ଝୁଣା, ତ ସେ ଯେଉଁ ଝୁଣା ସଂଗ୍ରହ କରନ୍ତି ଆପଣମାନେ ଜାଣିଥିବେ କି ଶାଳ ଗଛରୁ ଝୁଣା ପ୍ରସ୍ତୁତ କରନ୍ତି। ତ ମୁଁ ଖୋଜୁଛି କେଉଁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କୁ ଝୁଣା ଦେଖେଇବି। ଏବଂ ଆଉ ଯେଉଁ କାଇ ବୋଲି ଗୋଟେ ଜଙ୍ଗଲରେ ମିଳେ, ଯେଉଁଟାକି ଖଟା ଆକାରରେ ବ୍ୟବହାର କରନ୍ତି। ତ ସେସବୁ ବି ଜଙ୍ଗଲରେ ମିଳେ, ତ ଆପଣମାନଙ୍କୁ ଦେଖେଇବି ସେସବୁ। ତ ଆପଣମାନେ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି ବ୍ଲଗ୍ଟି। ତ ଆମେ ଏବେ ଜଙ୍ଗଲ ଭିତରକୁ ଯିବୁ ଏବଂ କାଇ ଏବଂ ଆପଣମାନଙ୍କୁ ଝୁଣା ଦେଖେଇବୁ। ତ ଦେଖିପାରୁଥିବେ ଏମିତି ସବୁ ଜଙ୍ଗଲଟା ଅଛି, ଗଛ ସବୁ ଏତେ ବଡ଼ ବଡ଼ ଅଛି, ଆପଣମାନେ ଦେଖିପାରୁଥିବେ ଜଙ୍ଗଲର ଭ୍ୟୁ କିଭଳିଆ ଅଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଜଙ୍ଗଲରେ ଖୋଜୁ ଖୋଜୁ ଗୋଟେ ଜାଗାରେ କାଇ ଦେଖିବା ପାଇଁ ପାଇଲି। ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ, ଏ ଯେଉଁ ଆପଣମାନେ ପିମ୍ପି ଭଳିଆ ଦେଖାଯାଉଛି ନା, ଏଇଟାକୁ କାଇ କୁହନ୍ତି। ଲୋକମାନେ ଏଟାକୁ ଖଟା ଆକାରରେ ବ୍ୟବହାର କରନ୍ତି। ତ ଏଟାକୁ ଧରିଲେ ଏବେ କାମୁଡ଼ି ଦେବ। ତ ଆପଣମାନେ ଦେଖନ୍ତୁ, ସେମାନେ ଏମିତି ପତ୍ରକୁ ଠୁଲା କରିକି ରହିଥାନ୍ତି ଗୋଟେ ଜାଗାରେ। ସେମାନେ କେତେ ସେଫ୍ଲି ତାଙ୍କର ଘରଟିଏ ବନେଇଛନ୍ତି, ଆପଣମାନେ ଦେଖନ୍ତୁ ହେଲା। ତାଙ୍କୁ ଡିଷ୍ଟର୍ବ କରିବାନି, ନହେଲେ କାମୁଡ଼ି କୁମୁଡ଼ା ଦେବେ। ଦେଖନ୍ତୁ, ଏଇଟାକୁ କାଇ କୁହନ୍ତି, ଆପଣମାନେ ଦେଖିଥିବେ। ତ ଏମିତି ସବୁ ଜଙ୍ଗଲରେ ସୌନ୍ଦର୍ଯ୍ୟ ଅଛି, ସବୁକିଛି ଆମକୁ ମିଳେ ଜଙ୍ଗଲରୁ। ଦେଖିପାରୁଥିବେ କାଇ କେମିତି ଗଛରେ ଚଢ଼ିକି ଯାଉଛନ୍ତି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ କାଇ ଗୁଡ଼ା କେମିତି ଚଢ଼ିକି ଯାଉଛନ୍ତି, ପୁରା ଲାଇନ୍ ହେଇକି ଆପଣମାନେ ଦେଖିପାରୁଥିବେ କି ନାହିଁ, ଭିଡ଼ିଓରେ ଭଲ କି ଦେଖାଯାଉଥିବ କି ନାହିଁ। ପୁରା ସିଧା ଯିବେ, ଉପରକୁ ଉଠି ଯିବେ, ପୁଣି ପତରେ ସେଠି ଘର କରିକି ସେମାନେ ରହୁଛନ୍ତି। ନାହିଁ, ଜଙ୍ଗଲ ହେଉଛି ଆମର ମା। ଆମେ ଜଙ୍ଗଲରୁ ଖାଇବା ପାଇଁ ପାଉ, ଜଙ୍ଗଲରୁ ସବୁକିଛି ପାଉ। ତ ଜଙ୍ଗଲ ଯଦି ନ ରହିବ, ଆମେ ବି ଭବିଷ୍ୟତରେ ରହିବା ନାହିଁ। ତ ଫ୍ରେଣ୍ଡସ୍ ଚାଲନ୍ତୁ ଏବେ ଝୁଣା ଦେଖିବି ଆପଣମାନଙ୍କୁ, ଖୋଜିବା ଝୁଣା କେଉଁଠି ଅଛି। ତ ଝୁଣା ତ ମୋତେ ଦେଖାଯାଉନି କେଉଁ ଗଛରେ ବି, ତ ମିଳିଯିବ। ତ ଫ୍ରେଣ୍ଡସ୍ ବହୁତ ଗଛ ଦେଖିଲି ଏବଂ କୌଣସି ଜାଗାରେ ଝୁଣା ପାଇଲିନି। ତ ଏଇଠି ଗୋଟେ ମୋତେ ଝୁଣା ଭଳିଆ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ ମୋ ହାତ ସିଧାରେ। ତ ଏ ଯେଉଁ ଗଛ ଉପରେ ମାନେ ଲୋକମାନେ ଯେଉଁ ଗଛକୁ କାଟି ଦେଇଥାନ୍ତି ନା, ତ ତା ପାଖରୁ ଯେଉଁ କ୍ଷୀରଟା ବାହାରିଥାଏ, ସେଇଟା ହିଁ ଆମର ଝୁଣା ଭାବରେ ଆମେ ବ୍ୟବହାର କରିଥାଉ। ଗଛର କ୍ଷୀରଟିକୁ ଝୁଣା ଆକାରରେ ବ୍ୟବହାର କରିଥାଉ। ତ ଫ୍ରେଣ୍ଡସ୍ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ଏବଂ ଆମ ଜଙ୍ଗଲ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଫ୍ରେଣ୍ଡସ୍ ଆଜିର ବ୍ଲଗ୍ରେ ବିଶେଷ ତ କିଛି ନଥିଲା। ତ ଆଗାମୀ ବ୍ଲଗ୍ସରେ ଆପଣମାନେ ଭଲ ଏଇଭଳିଆ ଭିଡ଼ିଓ ଦେଖିବାକୁ ପାଇବେ। ତ ଫ୍ରେଣ୍ଡସ୍ ସେଥିପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ।